ମୁଁ ମସ୍ଜିଦରେ ପଢିଲା କେମିତି? ହେ ଆଲ୍ଲାହ ମୋର କି ଭାଗ୍ୟ! କଣ ନେବେ ଥଣ୍ଡା ନା ଗରମ ନା ନରମ ନରମ ମାଂସ ଖାଇବେ ମାଂସ? এইটা মসজিদ আছে, মসজিদে খালি পঠান মানে মিলନ୍ତି, এটি রমজান দিলে পাইবে কোথু? ସେଥିପାଇଁ ଏତେ ତାଉ ଖାଉଛ ତାଉ, ଏତେ ତାଉ ଜମା ଭଲ ନୁହଁ। ମୁଁ ଆପଣଙ୍କର କୌଣସି ପ୍ରଶ୍ନର ଉତ୍ତର ଦେଇପାରିବିନି ଇନ୍ସପେକ୍ଟର। ମତେ ଆରେଷ୍ଟ କରି ଆପଣଙ୍କର ସେ ଅନ୍ଧାରୀ ସେ ଭିତରକୁ ନେଇଯାଅ।